ରୁହ ସେଠି। ସମୁଦୁଣୀ ନମସ୍କାର। ତମେ କୁଆଡ଼େ ଆସିଛ? ଆଜି ପୋଢ଼ୁଆଁଷ୍ଟମୀଟା ତ ସେଥିପାଇଁ ନାତି ପାଇଁ ଡ୍ରେସ୍ ନେଇକି ଆସିଛି। ହଁ, କାଇଁ ଦେଖେ। ଛି, ଏ ଶସ୍ତା ଡ୍ରେସ୍। ହଁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି କି? ତମେ ଏ ଶସ୍ତା ଡ୍ରେସ୍ ନେଇକି ଆସିଛ। ମୋ ନାତି କଣ ଏଇ ଡ୍ରେସ୍ ପିନ୍ଧି ପୋରୁହାଁ ହବ? ଛି, ସମୁଦୁଣୀ, ତମ ସମୁଦି ଯଦି ଥାଆନ୍ତେ ନା ତାଙ୍କ ନାତି ପାଇଁ ଗୋଟେ ଦାମୀ ଦାମୀ ଡ୍ରେସ୍ ଆଣି ଦେଇ ଯାଇଥାନ୍ତେ। କିନ୍ତୁ ମୁଁ ତ ଦି ଓଳି ଦିମୁଠା ଖାଇବାକୁ ବି ପାଉନି। ଏତେ ଦାମୀ ଡ୍ରେସ୍ କୋଉଠୁ ଆଣିବି? ମୁଁ ଯାହା ପାରିଛି ସେଇଆ ନେଇ ଆସିଛି। ଦୟାକରି ଏ ଡ୍ରେସ୍ ଟା ରଖନ୍ତୁ। ପୋଢ଼ୁଆଁଷ୍ଟମୀ ଦିନ ମୋ ନାତିକି ପିନ୍ଧେଇ ଦେବେ। ମୋ ଝିଅଟାକୁ ଟିକେ ଡାକ। କାହିଁ କେତେ ଦିନ ହେଲାଣି ମୋ ଝିଅଟାକୁ ମୁଁ ଦେଖିନି।